ଯାହା କହିଲେ ଯେ ଦଶହରା କଥା ଯେତେବେଳେ ସାମ୍ନାକୁ ଆସେ ତାହେଲେ ସର୍ବପ୍ରଥମେ କଟକର ନାଁ ମଧ୍ୟ ସାମ୍ନାକୁ ଆସିଥାଏ, କାହିଁକି ନା କଟକର ଦଶହରା ସବୁଠୁ ନିଆରା ଢଙ୍ଗରେ ମଧ୍ୟ ପାଳନ ହୋଇଥାଏ। ଯେହେତୁ ଏଠି ଜାଣିଥିବେ ବିଭିନ୍ନ ପ୍ରକାରର ପୂଜା ମଣ୍ଡପ ଆରମ୍ଭ କରିକି ବିଭିନ୍ନ ପ୍ରକାରର ମେଳ ମଧ୍ୟ ଏଠି ତିଆରି ହୋଇଥାଏ। ଏଥିପାଇଁ ପୂରାପୂରି ଭାବରେ ସଜ ସାଜ ହୋଇଛି, ଉତ୍ସବ ମୁଖ ହୋଇଛି କଟକ ସହର। ବର୍ତ୍ତମାନ ଯେହେତୁ ରହିଛି ଚାନ୍ଦିଚୌକ ପୂଜା କମିଟି ବା ପୂଜା ମଣ୍ଡପ ମଧ୍ୟ ରହିଛି, ଆପଣ ଦୃଶ୍ୟ ଦେଖିପାରୁଥିବେ ଏଠି ମାଆଙ୍କର ମୂର୍ତ୍ତି ରହିଛି। ଏବଂ ଯେହେତୁ ଚାନ୍ଦି ମେଳରେ ପୂରାପୂରି ଭାବରେ ସୁସଜ୍ଜିତ ହୋଇଛି ଏହି ମେଳ, ଏବଂ ଯେହେତୁ ଆପଣ ଜାଣିଥିବେ ଚାନ୍ଦିଚୌକ ପୂଜା କମିଟି ମାଆଙ୍କୁ ଗୋଟେ ସାନ ଭଉଣୀରେ ମଧ୍ୟ ଆଖ୍ୟା ଦିଆଯାଇଥାଏ। ଏବଂ ଏହି ମେଳ ବା ଏହି ପୂଜା ମଣ୍ଡପରେ ଗୋଟେ ବିଶେଷତ୍ୱ ମଧ୍ୟ ରହିଛି, ସବୁ ପୂଜା ମଣ୍ଡପର ଯେଉଁ ରହୁଛି ଭସାଣୀ ଶୋଭାଯାତ୍ରା ତାହା ଏକାଦଶୀରେ ହୋଇଥାଏ, କିନ୍ତୁ ମାଆଙ୍କର ଏଠି ଯେଉଁ ରହୁଛି ଭସାଣୀ ଶୋଭାଯାତ୍ରା ତାହା ଦ୍ୱାଦଶୀ ସମୟରେ ମଧ୍ୟ କରାଯାଇଥାଏ। ଏବଂ ନିଆରା ଢଙ୍ଗରେ ଏଠି ପରମ୍ପରା ମଧ୍ୟ ରହିଛି, ଯେହେତୁ ଦୀର୍ଘ ବର୍ଷ ଧରି ସର୍ବପୁରାତନ ମନ୍ଦିର ବା ଏଇଟା ପୂଜା ମଣ୍ଡପ ମଧ୍ୟ ରହିଛି। ତ ଆମ ସହିତ ଅଛନ୍ତି ଏଠାକାର ପୂଜା କମିଟିର ସଦସ୍ୟମାନେ ମଧ୍ୟ କିଛି ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ। କିନ୍ତୁ ତା ପୂର୍ବରୁ ଆପଣ ଜାଣିଥିବେ ଯେହେତୁ ଦୀର୍ଘ 2 ବର୍ଷ ପରେ ସିଧାସଳଖ ଭାବରେ ଏବେ ଦର୍ଶକ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ସିଧାସଳଖ ଆସୁଛନ୍ତି, ମାଙ୍କ ଦର୍ଶନ ମଧ୍ୟ କରୁଛନ୍ତି। କାହିଁକି ନା 2 ବର୍ଷ ଧରି ଯେଉଁ ପର୍ଦ୍ଦା ଆଳୁଅରେ ମା ପୂଜା ପାଉଥିଲେ ଏବଂ 4 ଫୁଟ ଉଚ୍ଚତର ମୂର୍ତ୍ତି ମଧ୍ୟ ହୋଇଥିଲା, ସମସ୍ତେ ଗୋଟେ କୋଠି ନିରାଶ ହୋଇଥିଲେ, କାହିଁକି ନା ସେଥିରେ କରୋନା ମହାମାରୀ ଯେହେତୁ ଚଳିଥିଲା। କିନ୍ତୁ ବର୍ତ୍ତମାନ ବା ଚତୁର୍ଥର ଯେହେତୁ ଦେଖି ସମସ୍ତେ ଉତ୍ସବ ମୁଖର ଅଛନ୍ତି, ଖୁସିରେ ଅଛନ୍ତି, ଯେହେତୁ ସିଧାସଳଖ ଭାବରେ ସେମାନେ ମାଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଆମ ସହିତ ପୂଜା କମିଟିର ସଦସ୍ୟମାନେ ମଧ୍ୟ ରହୁଛନ୍ତି ବା ଏଠାକାର ସାହି ମୁରବୀ ରହୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ କେମିତି ରହିଥିଲା ପ୍ରସ୍ତୁତି ଏବଂ କେମିତି ଚାଲିଛି ମାଙ୍କର ଆଜି ମହାଅଷ୍ଟମୀ ପୂଜା। ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। କିପରି ଭାବରେ ରହିଛି ମାହୋଲ, କାହିଁକିନା ଯେହେତୁ ଦୀର୍ଘ 2 ବର୍ଷ ପରେ ସିଧାସଳଖ ଆସୁଛନ୍ତି ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ମଧ୍ୟ କରୁଛନ୍ତି, କେମିତି ମାହୋଲ ବର୍ତ୍ତମାନ ରହିଛି କଟକ ସହରରେ, ଖାସ କରିକି ଆପଣଙ୍କର ଚାନ୍ଦିଚୌକ ପୂଜା କମିଟି? ମାହୋଲ କହିଲେ ନ ସରେ, କାରଣ ଯେଉଁ 2 ବର୍ଷ ଧରି ମାଙ୍କର ଯେଉଁ ପୂଜା ଏବଂ ଯେଉଁ କଟକଣା ଥିଲା, ଆମେ ତ ପୂଜା କରିପାରିଲୁ, କିନ୍ତୁ ମାଙ୍କୁ ଯେଉଁଭଳି ଭାବରେ ବିକୃତ ଆକାରରେ ଆମକୁ ଖରାପ ଲାଗିଲା 4 ଫୁଟରେ କରିବା, ମା ପର୍ଦ୍ଦା ଆଡ଼ୁଆଡ଼େ ପୂଜା ହେଉଥିଲେ, ଲୋକ ଭକ୍ତଙ୍କ ବିନା ମା ପୂଜା ପାଉଥିଲେ, ଏଠି ମିନା ପୂଜା ଲାଗିପାରୁନଥିଲା, ଏସବୁ କିଛି କଟକଣା ଭିତରେ ଚାଲିଥିଲା। କିନ୍ତୁ ସେ ଭୟ ଆଉ ନାହିଁ, ମା ବର୍ତ୍ତମାନ ପ୍ରଭୁଙ୍କୁ ଆଶୀର୍ବାଦ କରିଛନ୍ତି, ମା ଆଶୀର୍ବାଦ କରିଛନ୍ତି। ବର୍ତ୍ତମାନ ସମସ୍ତ ପୂଜା କାର୍ଯ୍ୟ ରୀତିନୀତି ଅନୁସାରେ ଧୁମଧାମରେ ହେଉଛି ଏବଂ ସମସ୍ତେ ମନଭରି ଉପଭୋଗ ମଧ୍ୟ କରୁଛନ୍ତି, ପୂଜାକୁ ମାଙ୍କୁ ଆରାଧନା କରିବା ସହିତ ପୂଜା ମଧ୍ୟ ଅତି ଖୁସିର ସହକାରେ ଆରମ୍ଭରେ ସହକାରେ ପାଳନ କରୁଛନ୍ତି କଟକବାସୀ। ଚାନ୍ଦିନୀଚୌକ ପୂଜା କମିଟି, ଚାନ୍ଦିନୀଚୌକ ନିଶ୍ଚିତ ଭାବରେ ଦଶହରା ପୂଜା ମାନେ ଚାନ୍ଦିନୀଚୌକ ମାଇନସ୍ କରି ଦଶହରାର କେବେ ଆକଳନ କରାଯାଇପାରେ ନା, କାରଣ ଚାନ୍ଦିନୀଚୌକ ହେଉଛି ସର୍ବପୁରାତନ ପୂଜା ମଣ୍ଡପ, ରଜାଘର ମେଢ଼, ଏଠି ରଜାଙ୍କ ସମୟରୁ ମେଢ଼ ଚାଲିଛି, ମାଙ୍କର ପୂଜା ପାଉଛନ୍ତି, ତେଣୁ ଆଜି ପର୍ଯ୍ୟନ୍ତ ସେ ରଜାଘର ମେଢ଼ ହିସାବରେ କଟକ ସହରରେ ପରିଚିତ ଅଛନ୍ତି ଏବଂ ସାନ ଭଉଣୀ ହିସାବରେ ଏ ମଧ୍ୟ ମର୍ଯ୍ୟାଦା ଆଜି ପର୍ଯ୍ୟନ୍ତ ରହିଛି। କଟକବାସୀ କଟକ ବାହାରୁ ଯେଉଁମାନେ ଆସନ୍ତି ଚାନ୍ଦିନୀଚୌକ ମେଲଣରେ ସାମିଲ ହେବା ସହିତ ମାଙ୍କୁ ଦର୍ଶନ ନକଲେ ତାଙ୍କ ଦଶହରା ବୁଲା ନିଶ୍ଚିତ ଭାବରେ ଅଧା ରହିଯାଏ ବୋଲି ସେମାନେ ଭାବନ୍ତି, ତେଣୁ ଚାନ୍ଦିନୀଚୌକ ଯାହା ଏକମାତ୍ର ମଣ୍ଡପ ଯେଉଁଠି ନିଜସ୍ୱ ମେଲଣ ପଡ଼ିଆ ଅଛି, ମିନା ବଜାର ଲାଗୁଛି, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଖାଇବା ପିଇବାଠୁ ଆରମ୍ଭ କରି ଦୋଳି ଚକ୍ରିଟି ଏସବୁ ବ୍ୟବସ୍ଥା ଏଠି ଅଛି କେବଳ ଚାନ୍ଦିନୀଚୌକରେ, ତେଣୁ ମାଙ୍କର ସ୍ୱତନ୍ତ୍ର ଆକର୍ଷଣ ହୋଇଛି ସାନମଣୀ ହିସାବରେ। ମାଙ୍କର ଯେଉଁ ମୁଖାଟି, ମାଙ୍କର ମୁହଁ ନିଶ୍ଚିତ ଭାବରେ ସବୁଠାରୁ ଆକର୍ଷଣୀୟ, ତେଣୁ ମାଙ୍କର ବିଶେଷତ୍ୱ ହେବା ଏଇଟା ହେବା ସହିତ ଆଗରୁ ଯେଉଁ ବିସର୍ଜନ ଶୋଭାଯାତ୍ରା ହେଉଥିଲା ରଜା ସେ ସମୟରେ ଆରମ୍ଭ କରିଥିଲେ କଟକ ସହର, ସେଥିରେ ଅଳ୍ପ ମେଢ଼ ହେଉଥିଲା, ସବୁ ମେଢ଼ ଗୁଡ଼ିକ ଏଇଠିକି ଆସୁଥିଲେ, ତାଙ୍କର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା। ଆଜି ବି ମଧ୍ୟ ସେ ଭେଟି ସ୍ୱରୂପ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏଠି ଏଇ ମେଲଣ ପଡ଼ିଆରେ କରାଯାଉଛି। ସେ ରଜାଘର ସମୟରୁ ପ୍ରଚଳିତ ହୋଇଥିବା ସେ ପ୍ରଥାକୁ ଆମେ ପଡ଼ାବାସୀ କମିଟି ପକ୍ଷରୁ ସେ କାର୍ଯ୍ୟକ୍ରମ ଧାରାବାହିକ ଭାବରେ ଚାଲିକି ରଖୁଛୁ। ଏ ବର୍ଷ ମଧ୍ୟ ଆମେ ବହୁ କମିଟିକୁ ନିମନ୍ତ୍ରଣ କରିଛୁ, ସେମାନେ ଏଇ ମେଲଣ ପଡ଼ିଆରେ ଯୋଗଦାନ କରିବେ, ଆମେ ତାଙ୍କୁ ମେଲାଣି ଦେବା, ସମ୍ବର୍ଦ୍ଧିତ କରିବା, ତା ପରଦିନ ଦ୍ୱାଦଶୀ ତିଥିରେ ମାଆ ଆମର ବିସର୍ଜନ ହେବେ ସାନଭଉଣୀ ହିସାବରେ, ସବୁ ମେଢ଼ ଭସାଣି ସରିଲା ପରେ ସାନଭଉଣୀ ହିସାବରେ ମାଆ ଯାଆନ୍ତି। ଇଏ ହେଉଛି କଟକର କ'ଣ ରହୁଛି ଖାସ କରିକି ବିଶେଷତ୍ୱ ସବୁ କ'ଣ ରହୁଛି, ମନ୍ଦିରରେ କ'ଣ କ'ଣ ଭୋଗ ଲାଗେ? ଆମର ଚାନ୍ଦିନୀଚୌକ ଦୁର୍ଗା ପୂଜା କମିଟି ଆମର ପ୍ରସିଦ୍ଧ ଲାଭ କରିଛି ନବମୀ ତିଥିରେ ମାଛ ଭୋଗ, ଯାହାକି ବହୁତ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି ମାଙ୍କର ଏଇ ମାଛ ଭୋଗ ପ୍ରସାଦ ପାଇବା ପାଇଁ। ଆଉ ସେ ମାଛ ଭୋଗ ହେଉଛି ଆମର ହଜାର ହଜାର ଆମର ସାହି ଭିତରେ ସମସ୍ତଙ୍କୁ ବଣ୍ଟନ କରାଯାଏ ଏବଂ ଯେଉଁମାନେ ଇଚ୍ଛୁକ ଭକ୍ତି ଭକ୍ତ ସେମାନେ ବି ନେଇପାରନ୍ତି, ସେଇଟା ହେଉଛି ନବମୀ ତିଥି ସନ୍ଧ୍ୟା ଟାଇମ୍ରେ। ଏବଂ ଏ ମାଛ ଭୋଗ ପାଇଁ ଆମର ଏଇ ରଜାଘର ଚାନ୍ଦିନୀଚୌକ ମେଲଣ ପଡ଼ିଆ ଏବଂ ଚାନ୍ଦିନୀଚୌକ ଦୁର୍ଗା ପୂଜା ଜଗଜନୀ ମାଆ ଦୁର୍ଗାଙ୍କର ଆଶୀର୍ବାଦରୁ ଆମର ମାଛ ଭୋଗଟା ପ୍ରସିଦ୍ଧ, ଯାହାକି କଟକ ସହରରେ ନାମ କରିଥିବା ଏଇ ଚାନ୍ଦିନୀଚୌକ ମାଛ ଭୋଗ ଦୁର୍ଗା ପୂଜା କମିଟି ଚାନ୍ଦିନୀଚୌକ। ଯେହେତୁ ଚାନ୍ଦିନୀଚୌକ ପୂଜା କମିଟି ବା ଦୁର୍ଗା ପୂଜା ଯେତେବେଳେ ହୁଏ ବା ଖାସ କରି ମାଙ୍କ
ଯେତେବେଳେ ଆସିକି ମା ଧରା ପୃଥରେ ଆସନ୍ତି ସେତେବେଳେ ଏଠି ପୁରା ଚଳଚଞ୍ଚଳ ମଧ୍ୟ ହୋଇଉଠେ, କାହିଁକି ନା ପୁରାତନ ମନ୍ଦିର ରହିଛି। ରାଜା କନିକା ରାଜାଙ୍କ ସମୟରେ ମଧ୍ୟ ଯେତେବେଳେ ଆରମ୍ଭ ହୋଇଥିଲା ଏହି ପୂଜା ପର୍ବଣି, ଏବଂ ତା ସହିତ ଅନ୍ୟ କେତେକ ରାଜା ମଧ୍ୟ ଆସିଥିଲେ, ସମସ୍ତଙ୍କ ଭିନ୍ନ ଭିନ୍ନ ସମୟରେ ମଧ୍ୟ ପୂଜା ପଦ୍ଧତି ମଧ୍ୟ ଚାଲିଥିଲା। ଏବଂ ଏହା ସହିତ ଯେହେତୁ ରଜା ଘରର ଆରମ୍ଭ କରିଥିଲେ, ମାଙ୍କର ପୂଜା ସେମାନେ ପ୍ରଥମେ କରିଥିଲେ, ତାକୁ ବର୍ତ୍ତମାନ ଯେଉଁ ପୂଜା କମିଟି ସେମାନେ ବଜାୟ ରଖିଛନ୍ତି, ସେହି ପରମ୍ପରାକୁ, ସେ ପରମ୍ପରା ଏବେ ବି ମଧ୍ୟ ବଜାୟ ରହିଛି। ଏବଂ ଯେହେତୁ ସାନ ଭଉଣୀର ଆଖ୍ୟା ମଧ୍ୟ ଦିଆଯାଇଛି।